ସ୍ୱାଧୀନତାର 75 ବର୍ଷ, ଜଣକୁ ନେଇ ନୁହେଁ ଗଣକୁ ନେଇ ଏ ଦେଶ ସ୍ୱାଧୀନ ହୋଇଥିଲା। ପରାଧୀନ ଭାରତରେ ଇଂରେଜ ବିରୋଧୀ ସଂଗ୍ରାମରେ ଝାସ ଦେଇଥିବା ପ୍ରତିଟି ଯୋଦ୍ଧା ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଇତିହାସ କାହାକୁ କେଉଁ ରୂପରେ ସ୍ଥାନ ଦେଇଛି ସେ ସବୁକୁ ତର୍ଜମା କରିବାକୁ ନୁହେଁ, ବରଂ ସଂଗ୍ରାମୀର ବୀରତ୍ୱ ଗାଥାକୁ ଆଜି ଆଉ ଥରେ ସମ୍ମାନ ଜଣାଇବା ପାଇଁ ଅର୍ଗସ୍ର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅମୃତ ସନ୍ଦେଶ।